Welcome to Madhusmita Education channel. ଆଶା କରେ ପିଲାମାନେ, ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ତୁମେ ଶିକ୍ଷାର ବିଭିନ୍ନ ବିଷୟ ସମ୍ପର୍କରେ ଅବଗତ ହେଉଅଛ ଏବଂ କିଛି କିଛି ନିଜେ ମଧ୍ୟ ମନେ ରଖିପାରୁଛ। ତେଣୁକରି ତୁମେ ଶିକ୍ଷାର ବିଭିନ୍ନ ବିଭାଗ ବିଷୟରେ ପଢ଼ିଥିବ, ଯାହାକି ଔପଚାରିକ ଶିକ୍ଷା, ଅନୌପଚାରିକ ସଂସ୍ଥା, ଅଣଆନୁଷ୍ଠାନିକ ଶିକ୍ଷା ସଂସ୍ଥା। ଔପଚାରିକ ଶିକ୍ଷା, ଅନୌପଚାରିକ ସଂସ୍ଥା ଏବଂ ଅଣଆନୁଷ୍ଠାନିକ ଶିକ୍ଷା ସଂସ୍ଥା ସମ୍ପର୍କରେ ତୁମେ ଅବଗତ ଥିବ, କିନ୍ତୁ ମୁଁ ଆଜି ପରିବାର ବିଷୟରେ ଆଲୋଚନା କରିବି। ପରିବାର ହେଉଛି କ'ଣ ନା, ପରିବାର ହେଉଛି ଗୋଟିଏ ସାମାଜିକ ଅନୁଷ୍ଠାନ, ଯେଉଁଥିରେ ଗୋଟେ ବ୍ୟକ୍ତି ହେଉ ବା ଶିଶୁ ହେଉ ବଞ୍ଚେ, ବଢ଼େ ଆଉ ଜନ୍ମ ନିଏ ଏବଂ ପରିବାରର ସମସ୍ତ ପ୍ରକାର ନୀତିନିୟମକୁ ଅବଲମ୍ବନ କରି ଭବିଷ୍ୟତରେ ଏକ ସୁନାଗରିକ ଭାବରେ ନିଜକୁ ଗଢ଼ି ତୋଳିଥାଏ। ପରିବାର କହିଲେ କ'ଣ ନା, ଶିକ୍ଷାବିତ୍ ବାଲାର୍ଡଙ୍କ ଭାଷାରେ ପରିବାର ବା ଗୃହ ହେଉଛି ଏକ ପ୍ରାଚୀନ ଏବଂ ମୂଳ ସାମାଜିକ ଅନୁଷ୍ଠାନ, ଯେଉଁଥିରୁ ଅନ୍ୟାନ୍ୟ ଅନୁଷ୍ଠାନର ଉତ୍ପତ୍ତି ହୋଇଅଛି। ଗୃହ ସର୍ବପ୍ରାଚୀନ, ପ୍ରଭାବଶାଳୀ ଓ ସର୍ବଶ୍ରେଷ୍ଠ ଅନୁଷ୍ଠାନ। ଏହାକୁ ଶିକ୍ଷାବିତ୍ମାନେ ଅନୌପଚାରିକ ଓ ସକ୍ରିୟ ସଂସ୍ଥା ଭାବରେ ଚିତ୍ରଣ କରିଛନ୍ତି। ଜନ୍ମ ସମୟରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁ ତାର ସମ୍ପୂର୍ଣ୍ଣ ସମୟ, ପିଲାଟି ତାର ସର୍ବମୋଟ ସମୟ ପରିବାରରେ ହିଁ କଟାଇଥାଏ। ଏତଦ୍ ବ୍ୟତୀତ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମଣିଷ ଅଧିକାଂଶ ସମୟ ପରିବାରରେ କଟାଇଥାଏ। ତେଣୁ ପରିବାର ଶିଶୁ ତଥା ବ୍ୟକ୍ତି ଉପରେ ଅଧିକ ମାତ୍ରାରେ ପ୍ରଭାବ ପକାଏ। ପରିବାରର କେଉଁ କେଉଁ ସବୁ କାର୍ଯ୍ୟ ରହିଛି, ତାହା ଦେଖିବା। ପରିବାରର ମୁଖ୍ୟ କାର୍ଯ୍ୟ ହେଉଛି ସାମାଜିକ କାର୍ଯ୍ୟ। ପରିବାରରେ ସମସ୍ତେ ସ୍ନେହ ମମତାର ରଜ୍ଜୁରେ ବାନ୍ଧି ହୋଇ ପଡ଼ିଥାନ୍ତି। ପରସ୍ପରକୁ ଭଲ ପାଇବା, ସାହାଯ୍ୟ କରିବା, ଛୋଟମାନଙ୍କର ଦାୟିତ୍ୱ ନେବା ଇତ୍ୟାଦି ସାମାଜିକ ଗୁଣ ପରିବାରରେ ହିଁ ଦେଖିବାକୁ ମିଳେ। ଶିଶୁ ପରିବାରରୁ ହିଁ ସାମାଜିକ ସମ୍ପର୍କ ବିଷୟରେ ଧାରଣା ପାଏ। ସାମାଜିକ ଚଳନି, ଅଭ୍ୟାସ ଓ ମନୋଭାବ ପରିବାରରୁ ହିଁ ଶିଖିବାକୁ ପଡ଼ିବ, ଯେଉଁଗୁଡ଼ିକୁ ପାଥେୟ କରି ମଣିଷ ଭବିଷ୍ୟତ ଜୀବନରେ ସମାଜ ସହ ଖାପ ଖୁଆଇ ଚଳିବାରେ ସମର୍ଥ ହୁଏ। କିପରି ଖାଇବାକୁ ହୁଏ, କଥା କହିବାକୁ ପଡ଼େ, ବସ୍ତ୍ର ପରିଧାନ କରିବାକୁ ପଡ଼େ, ସେ ବାବଦରେ ଶିଶୁ ପ୍ରଥମେ ପରିବାରରୁ ହିଁ ଶିଖିଥାଏ। ସେଥିପାଇଁ ମାଆଙ୍କୁ ଶିଶୁର ପ୍ରଥମ ଶିକ୍ଷୟିତ୍ରୀ ବୋଲି କୁହାଯାଏ। ଅର୍ଥନୈତିକ କ୍ଷେତ୍ରରେ କ'ଣ ନା, ଜୀବନ ଧାରଣର ଉଦ୍ଦେଶ୍ୟ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ପାଇଁ କିଛି ବୃତ୍ତିର ଆବଶ୍ୟକତା ରହିଛି। ସାଧାରଣତଃ ପରିବାରରେ ପୁତ୍ର ସନ୍ତାନମାନେ ସେମାନଙ୍କର ପିତାଙ୍କ ଠାରୁ ନିଜସ୍ୱ ବୃତ୍ତି ଶିକ୍ଷା କରିଥାନ୍ତି। ସେହିପରି କନ୍ୟା ସନ୍ତାନମାନେ ନିଜର ମାଆଙ୍କ ଠାରୁ ଘରକରଣାର ଯାବତୀୟ କୌଶଳ ଶିକ୍ଷା କରିଥାନ୍ତି। ଅବଶ୍ୟ କୌଳିକ ପ୍ରଥାକୁ ଗ୍ରହଣ କରି ଜୀବନ ଧାରଣ କରିବା ପାଇଁ ଏବେ ଅନେକ ପ୍ରସ୍ତୁତ ନୁହନ୍ତି। ତଥାପି ଏହାର ପ୍ରଭାବ ଶିଶୁର ଅଜାଣତରେ ତାକୁ ପ୍ରଭାବିତ କରେ। ସେହିପରି ଝିଅଟିଏ ଯେତେ ପାଠଶାଠ ପଢ଼ି ଶିକ୍ଷିତା ହୋଇଥିଲେ ମଧ୍ୟ ପରୋକ୍ଷରେ ସେ ରୋଷେଇ କରିବାର ଦକ୍ଷତା ହାସଲ କରିଥାଏ। ତେଣୁ ପରିବାରରେ ପ୍ରତ୍ୟେକ ସଭ୍ୟ ପରିବାରର ସମୃଦ୍ଧି ଦୃଷ୍ଟିରୁ ନିଜକୁ କାର୍ଯ୍ୟକ୍ଷମ କରାଇଥାନ୍ତି। ତିନି ହେଉଛି ପରିବାର ବୋଧ ସମ୍ବନ୍ଧୀୟ, ସରି, ନାଗରିକତା ବୋଧ ସମ୍ବନ୍ଧୀୟ। ମ୍ୟାଜିନଙ୍କ ମତରେ ମାଆର ଚୁମ୍ବନ, ପିତାର ଯତ୍ନ ମଧ୍ୟରେ ନାଗରିକତାର ପ୍ରଥମ ଶିକ୍ଷା ଆରମ୍ଭ ହୁଏ। ପରିବାରରୁ ହିଁ ଶିଶୁ ପ୍ରଥମେ ଆତ୍ମସଂଯମ, ଶୃଙ୍ଖଳା ଜ୍ଞାନ, କର୍ତ୍ତବ୍ୟପରାୟଣତା, ନିୟମାନୁବର୍ତ୍ତିତା ବାବଦରେ ଶିକ୍ଷା ଲାଭ କରିଥାଏ। ସମ୍ପର୍କର ବନ୍ଧନ ମଧ୍ୟରେ ବାନ୍ଧି ହୋଇ ସେ ପରିବାରର ସମସ୍ତ ପରିବାର ପାଇଁ ସ୍ୱାର୍ଥ ତ୍ୟାଗ କରେ, ଯାହାକି ଭବିଷ୍ୟତ ଜୀବନରେ ସମାଜ ଓ ରାଷ୍ଟ୍ରର ମଙ୍ଗଳ ପାଇଁ ନିଜର ସ୍ୱାର୍ଥ ତ୍ୟାଗ କରିବାକୁ ଶିଶୁ ସମର୍ଥ କରାଇଥାଏ। ନୈତିକ କ'ଣ ନା, ନୈତିକ ହେଉଛି ପ୍ରତ୍ୟେକ ପରିବାରର ନିଜସ୍ୱ ନୀତି ନିୟମ ରହିଛି। ଏହି ନୀତି ନିୟମ ସମାଜର ନୀତି ନିୟମ ସହିତ ମେଳ ଘଟିଲେ ଆମେ ଉକ୍ତ ପରିବାରକୁ ଆଦର୍ଶ ପରିବାର ବୋଲି କହୁ। ମାତ୍ର ଯେଉଁ ପରିବାର ତା'ର ସମାଜ ଠାରୁ ନୀତି ନିୟମରେ ଭିନ୍ନ, ତାହାକୁ ଆମେ ବିଶୃଙ୍ଖଳିତ ପରିବାର ଭାବରେ ଆଖ୍ୟା ଦେଇଥାଉ। ସମୟକ୍ରମେ ପରିବାରର ନୀତି ନିୟମ ସହ ଅଭ୍ୟସ୍ତ ହୁଏ, ତା'ର ଶୃଙ୍ଖଳା ଜ୍ଞାନର ବିକାଶ ଘଟେ। ସେ ଅନ୍ୟର ବ୍ୟବହାରକୁ ଅନୁସରଣ କରି ଶିଖେ। ଅନ୍ୟର ଅନୁଭବରେ ସେ ଭାଗିଦାର ହେବାକୁ ଚେଷ୍ଟା କରେ। ତେଣୁ ସାଧୁତା, ଧୈର୍ଯ୍ୟ ଓ ସରଳତା, ବିଚାରବୋଧ ଭଳି ନୈତିକ ମୂଲ୍ୟବୋଧ ପ୍ରଥମେ ପରିବାରରୁ ହିଁ ଆତ୍ମପ୍ରକାଶ କରେ। ଯେଉଁ ପରିବାର ବିଶୃଙ୍ଖଳିତ, ସେ ପରିବାର ପିଲାମାନେ ଭବିଷ୍ୟତରେ ସମାଜ ପାଇଁ ଗୋଟିଏ ଗୋଟିଏ ବୋଝ ହୋଇଥାନ୍ତି। ସେମାନେ ନାନା ପ୍ରକାର ନାରକୀୟ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଧାର୍ମିକ ଓ ସାଂସ୍କୃତିକ। ଭାରତର ଜନସାଧାରଣ ଅତ୍ୟନ୍ତ ଧର୍ମବିଶ୍ୱାସୀ। ସେମାନେ ସଂସ୍କୃତି ଓ ପରମ୍ପରା ଉଚ୍ଚକୋଟୀର। ବିଭିନ୍ନ ପୂଜା, ପର୍ବପର୍ବାଣି, ସାଂସ୍କୃତିକ କାର୍ଯ୍ୟ ପରିବାର ଜୀବନକୁ ସରସ ସୁନ୍ଦର କରିଥାଏ। ପରମ୍ପରାକୁ ବଜାୟ ରଖିବା ପାଇଁ ସଂସ୍କୃତିକୁ ସମ୍ମାନ ଦେବାକୁ ଯାଇ ଶିଶୁ ନିଜକୁ ସଜାଡ଼ି ନେଇଥାଏ, ଯାହାଫଳରେ ସେ ପରିବାର ଓ ସମାଜରେ ଆଦୃତ ହୋଇଥାଏ। ପିଲାମାନେ, ଆଜି ମୁଁ ପରିବାର କ'ଣ, ପରିବାରର ମୁଖ୍ୟ କାର୍ଯ୍ୟ ସମ୍ପର୍କରେ ଅବଗତ କଲି। ଯଦି ଆଜି ମୋ ସେସନ୍ଟି ଭଲ ଲାଗିଥାଏ, ନିହାତି ରୂପରେ ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କରିବ। ମୁଁ ଇନ୍ସପାୟାର ହେବି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।